ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ଓ ବୌଦ୍ଧ ଶାଖା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ମାରୁତି ସେନା ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ପରଜଙ୍ଗ ବ୍ଲକ ଅଧୀନସ୍ଥ ମୁକ୍ତାପସି ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସେନାର କର୍ମକର୍ତ୍ତାମାନେ ବିଦ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରୋପଣ କରିଥିଲେ। ସୁସ୍ଥ ଓ ସବୁଜ ସମାଜର ବାର୍ତ୍ତା ଦେଇ ସମସ୍ତ ସଭ୍ୟମାନେ ପରିବେଶ ପ୍ରଦୂଷଣ ରୋକିବା ନିମନ୍ତେ ସାମାଜିକ ବନୀକରଣର ମହତ୍ତ୍ୱ ଉପଲବ୍ଧି କରି ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମ ଅବ୍ୟାହତ ରଖିବେ ବୋଲି ଢେଙ୍କାନାଳ ଜିଲ୍ଲା ମାରୁତି ସେନା ଶାଖା ସଭାପତି ବିକାଶ ଚନ୍ଦ୍ର ବେହେରା ଏହି ଅବସରରେ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଆବାହକ ଶିବାନନ୍ଦ ସାମଲ, ସିଲୁ ବିଶ୍ୱାଳ, ଅନିଲ ସାହୁ, ସୁଧାଂଶୁ ବିଶ୍ୱାଳ, ଆଶୁତୋଷ ବିଶ୍ୱାଳ, ମିଲନ ବିଶ୍ୱାଳ ଓ ଗଣେଶ୍ୱର ଦେହୁରୀଙ୍କ ସମେତ ସମସ୍ତ ସଭ୍ୟମାନେ ପରିଚାଳନା କରିଥିଲେ। ଅନୁରୂପ ଭାବେ ବୌଦ୍ଧ ଜିଲ୍ଲା ଶାଖା ପକ୍ଷରୁ ଚମ୍ପାମାଳ ଗ୍ରାମ ଅଧୀନସ୍ଥ କଇଁଫୁଲିଆ ମଠଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି ମଠ ପରିସରରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲାର ଆବାହକଙ୍କ ସମେତ ସମସ୍ତ କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। ଉତ୍କଳ ଖବର ନ୍ୟୁଜ୍ ବ୍ୟୁରୋଙ୍କ ରିପୋର୍ଟ।